ମୁଁ ତ କେବେ ଭାବିନଥିଲି କି ଏଭଳିଆ ଗୋଟିଏ ପ୍ରୟାସଟେ ହେବ ଆଉ ସେଥିରେ ମୁଁ ମଧ୍ୟ ପାର୍ଟିସିପେଟ୍ କରିପାରିବି। ମୁଁ ତ ବହୁତ ଖୁସି ଏଇଟାକୁ ଆସିକି, ଆଉ ଯିଏ ଏଇଟାକୁ କରିଛନ୍ତି ଆମର ଇଣ୍ଟେଲେକ୍ଟ ଗ୍ରୁପ୍, ସେମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି କି ଏଭଳିଆ ପ୍ରୟାସଟାକୁ ସେମାନେ ଜାରି ରଖିଛନ୍ତି। ମୁଁ ଭୁବନେଶ୍ୱରରେ ଥିଲେ ବି ସେ ଖାଇଥାନ୍ତି, ଆଉ ଆଜି ଦିଲ୍ଲୀରେ ବି ସେ ଖାଉଛି, ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆପଣ ଯେମିତି କହୁଥିଲେ ଯେ ଭାତ ବଳିଗଲେ ତା ଦେହରେ ପାଣି ପୁରେଇକରି ଗୋଟେ ଗରିବ ସମସ୍ତଙ୍କୁ ଏକାକାର କରେ, ପ୍ରତ୍ୟେକ ଓଡ଼ିଆକୁ କନେକ୍ଟ କରେ, ମାନେ ଭାବର ଗୋଟେ ମାଧ୍ୟମ। ମୁଁ କହିଲି କି ଇକୋନୋମିକାଲି ଯେଉଁମାନଙ୍କର ଯେଉଁ ଆମର ଅଛି, ଯେଉଁମାନେ ଧନୀ ଅଛନ୍ତି, ଯେଉଁମାନେ ଗରିବ ଅଛନ୍ତି, ଗୋଟେ ରିକ୍ସାବାଲା ଅଛି କି ଯାଇକି ବଡ଼ ଫ୍ଲାଟ୍ରେ ରହିଲାଣି, ଏ ସମସ୍ତେ ପଖାଳ ଖାଆନ୍ତି ଗୋଟେ ସମୟରେ। କିଏ ଖାଉଥାଇପାରେ କି ତାକୁ ମାନେ ଗୋଟେ ଦିନ ବର୍ଷରେ ଗୋଟେ ଏଇ ପଖାଳ ଦିବସ ଭଳିଆ ଦିନରେ ଖାଉଥାଇପାରେ, କେତେଜଣ ଦିନରେ ବର୍ଷରେ ବହୁତ ଦିନ ଖାଇପାରୁଛନ୍ତି କିନ୍ତୁ ବହୁତ ଖରା ହେଉଛି ବୋଲି ଖାଉଥାଇପାରନ୍ତି। କିନ୍ତୁ ଓଡ଼ିଶାର ରୁରାଲ ଆମର ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି ସେମାନଙ୍କର ଏଇଟା ଗୋଟେ ଜୀବନର ଅଙ୍ଗ। ରାତିରେ ସେମାନେ ଭାତ ଖାଇଲେ, ଯାହା ବଳିଲା ସେଇଟାକୁ ରାତିରେ ପଖାଳ କଲେ, ସକାଳେ ସେଇଟା ଖାଇକି ଜମିକୁ ଗଲେ କାମ କରିବା ପାଇଁ। ତେଣୁ ଆପଣମାନେ ଭାବିପାରୁଥିବେ କି ଏଇଟା ଆମର ଗୋଟେ ଅଙ୍ଗ ସେମାନଙ୍କ ପାଇଁ, ଆଉ ସେମାନେ ଯଦି ଖାଉଛନ୍ତି ଆଉ ଆମେ ମଧ୍ୟ ଖାଉଛୁ, ତେଣୁ ଇକୋନୋମିକାଲି ଏଇଟା ଗୋଟେ ୟୁନିଫାଇଂ ଫ୍ୟାକ୍ଟର ବୋଲି ମୁଁ କହୁଛି। କିନ୍ତୁ ଆମେ ଖରାଦିନରେ ଓଡ଼ିଶାରେ ତ ସବୁବେଳେ ପଖାଳ ଖାଉଛୁ, କିନ୍ତୁ ଦିଲ୍ଲୀରେ ଯେଉଁ ପଖାଳ ଖାଇବାର ଯେଉଁ ମଜା ଆଉ ଯେଉଁ ସୁଯୋଗ ଆଜି ମିଳିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଦେବେନ୍ଦ୍ର ବାବୁ ଆପଣଙ୍କୁ ଏବଂ ଆପଣଙ୍କ ଟିମ୍କୁ। ବହୁତ ଖୁସି ଲାଗୁଛି କାହିଁକିନା ଓଡ଼ିଶା ବାହାରେ, ଓଡ଼ିଶାର ଆମେ ପୋଷାକ ହଉ, ଖାଦ୍ୟ ହଉ, ଗୀତ ସଙ୍ଗୀତ ଯାହା ବି ଆମେ ଦେଖିଲେ ନିଜକୁ ଖୁସି ଲାଗେ, ଗର୍ବ ଲାଗେ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟକୁ ନେଇକି। ଆଉ ଯେମିତି ଆଗରୁ ଆପଣ କହୁଥିଲେ, ଏଇଟା ଓଡ଼ିଶାର ଗ୍ରାମାଞ୍ଚଳରେ ସମସ୍ତେ ଖାଆନ୍ତି, ତେଣୁ ଛୋଟବେଳେ ଆମେ ଏଇଟା ଦେଖି ଆସିଛୁ। ମୁଖ୍ୟମନ୍ତ୍ରୀ ବି ଖାଇଲେଣି, ଏବେ ତ ଏବେ ଓଡ଼ିଶାରେ ଆପଣ ଭୁବନେଶ୍ୱର ଦେଖିବେ ସବୁ 5-star ହୋଟେଲରେ ବି ପଖାଳ ମିଲ୍ ମିଳୁଛି, ଆଉ ଏଇଟା ଆହୁରି ପ୍ରସାର ଆଉ ପ୍ରଚାର ହେବା ଦରକାର। ଏଇଟା ନିହାତି ନିହାତି ଆମେ ନିହାତି ଆମର ଯେତେ MPs ଅଛନ୍ତି ଫ୍ରମ୍ ଆଉଟସାଇଡ୍ ଦି ଷ୍ଟେଟ୍, ସେମାନଙ୍କୁ ବି ଡାକିକି ଆମେ ପଖାଳ ଗୋଟେ ମିଲ୍ କରିବା ନିହାତି ଭଲ ସଜେସନ୍ ଆପଣ ଦେଇଛନ୍ତି, ଆମେ ଦେଖିବା ଏଇଟା ଯଦି ହେଇପାରିବ। ଆଉ ଆଉ ଗୋଟେ ବହୁତ ବଡ଼ କଥା ହେଲା, ପଖାଳ ମିଲ୍ ହେଉଛି ବହୁତ ନ୍ୟୁଟ୍ରିସିୟସ୍, ଏଇଟା ହେଉଛି ଆକ୍ଚୁଆଲି ହେଲ୍ଥ ବେନିଫିଟ୍ସ ଏହାର ବହୁତ ବେଶୀ, ତ ଏଇ ଜିନିଷ ବି ଆମେ ଲୋକଙ୍କ ପାଖରେ ପହଞ୍ଚାଇବା ଦରକାର। ଯେମିତି ଆପଣଙ୍କର ନର୍ଥ ଇଣ୍ଡିଆନ୍ ଫୁଡ଼୍ ଟିକେ ଫ୍ୟାଟି ଅଏଲି ଥାଏ, ସାଉଥ୍ ଇଣ୍ଡିଆନ୍ ମିଲ୍ ଟିକେ ସ୍ପାଇସି ଥାଏ, ପଖାଳ ମିଲ୍ ସବୁ ଦୃଷ୍ଟିରୁ ଦେହ ପାଇଁ ସବୁଠୁ ଭଲ ବି, ବିଶେଷ କରି ଖରା ଦିନରେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଇଣ୍ଟେଲେକ୍ଟ ଟିମ୍କୁ, ବହୁତ ଖୁସି ଲାଗୁଛି। ଆଜି ଆକ୍ଚୁଆଲି ଆମେ ସର୍ବଦା ପ୍ରୟାସ କରିଥାଉ ଆମର ଓଡ଼ିଆ ସ୍ୱାଭିମାନ ଅସ୍ମିତାକୁ ରାଷ୍ଟ୍ରୀୟ ରାଜଧାନୀରେ କେମିତି ଆମେ ଉପସ୍ଥାପନ କରିବୁ, ଆଉ ଓଡ଼ିଆ ସ୍ୱାଭିମାନ ଆଉ ଓଡ଼ିଆ ଅସ୍ମିତା ସହିତ ପଖାଳଟା ଓତପ୍ରୋତ ଭାବେ ଜଡ଼ିତ, କାରଣ କୌଣସି ଓଡ଼ିଆ ଏମିତି ନାହାନ୍ତି ଯିଏକି ପଖାଳ ଖାଇନାହାନ୍ତି। ତେଣୁକରି ଯେମିତି ମାନ୍ୟବର ସାଂସଦ କହୁଛି, ଏଠି ଗୋଟେ ସମାନତାର ଚିହ୍ନ ହେଉଛି ଆମର ପଖାଳ, ତେଣୁକରି 2015 ମସିହାରୁ ଆମେ ପାଳନ କରି ଆସୁଛୁ ବିଭିନ୍ନ ଜାଗାରେ, କେବେ ପାର୍କରେ ପାଳନ କରୁଛୁ, କେବେ ଘରେ ପାଳନ କରୁଛୁ, କେବେ ମନ୍ଦିରରେ ପାଳନ କରୁଛୁ, ଆଜି କୋଭିଡ଼ ରେଷ୍ଟ୍ରିକ୍ସନ୍ ଭିତରେ ଆମେ ଏଇ ହୋଟେଲରେ ପାଳନ କରୁଛୁ। କିନ୍ତୁ ଆମର ଗୋଟିଏ ଉଦ୍ଦେଶ୍ୟ ରହୁଛି, ଆମର ଯାହାକି ଖାଦ୍ୟ ପଦାର୍ଥ, ଆମର ସଂସ୍କୃତି, ସଭ୍ୟତା, ଯାହା ସବୁ ଗର୍ବ କରିପାରିବା ତାକୁ ଆମେ ନିଶ୍ଚିନ୍ତ ଭାବେ ପାଳନ କରିବା ଦରକାର। ଆଉ ଆଜି ଭଳି ଦିନରେ ଆହୁରି ଗୋଟେ ଭଲ ଶୁଭାରମ୍ଭ ହୋଇଛି, ଯେଉଁଟାକି ଆମ ଓଡ଼ିଶାର ବିଭିନ୍ନ ପ୍ରକାର ଖାଦ୍ୟଦ୍ରବ୍ୟ ବହୁତ ଉଚ୍ଚକୋଟୀର ଏବଂ ତାକୁ ସମସ୍ତେ ଓଡ଼ିଆ ଅଣଓଡ଼ିଆ ସମସ୍ତେ ପ୍ରଶଂସା କରନ୍ତି, କିନ୍ତୁ ଆମେ ରାଷ୍ଟ୍ରୀୟ ରାଜଧାନୀ ଆଜି ପର୍ଯ୍ୟନ୍ତ ତାକୁ ବ୍ୟବସାୟୀକରଣ କରିପାରିନୁ ବା ପ୍ରୟାସ ମଧ୍ୟ ବହୁତ କମ୍ ହୋଇଛି। ଯେମିତି ରସଗୋଲା ଆମେ ବେଙ୍ଗଲୀ ସୁଇଟ୍ ଷ୍ଟଲ୍ରୁ ଯାଇ କିଣୁଛେ, କିନ୍ତୁ ଆମର ଓଡ଼ିଆ ଟିମ୍, ଆମର ଯେଉଁ ଇଣ୍ଟେଲେକ୍ସର ଲେଡ଼ିଜ୍ ଟିମ୍, ସେ ଗୋଟେ ଓଡ଼ିଆଣୀ ଟିମ୍ ଗୋଟେ ଫର୍ମ କରିଛନ୍ତି କୋଭିଡ଼ ସମୟରେ, ସେମାନେ ଓଡ଼ିଶାର ବିଭିନ୍ନ ପ୍ରକାର ଖାଦ୍ୟକୁ ଅଣଓଡ଼ିଆ ବେଲ୍ଟରେ ପ୍ରମୋଟ୍ କରୁଛନ୍ତି ଏବଂ ଅଭିନବ ଉପାୟରେ ସେଲ୍ ମଧ୍ୟ କରୁଛନ୍ତି। ଗତ 4 ମାସ ମଧ୍ୟରେ ସେମାନେ ଅଣଓଡ଼ିଆ ବେଲ୍ଟରେ ବହୁତ ଖ୍ୟାତି ମଧ୍ୟ ଅର୍ଜନ କରିଛନ୍ତି ଏବଂ ଆପଣମାନେ ଦେଖିପାରିବେ ସେମାନେ ଡିସପ୍ଲେରେ ରଖିଛନ୍ତି ସବୁ ପ୍ରକାର ଓଡ଼ିଆ ଖାଦ୍ୟ ରଖିଛନ୍ତି। ସେଥିପାଇଁ ଆମେ ପଖାଳ ଦିବସ ପଖାଳର କ'ଣ ଆଇଟମ୍ କରିଛନ୍ତି, ପଖାଳ ତ ଅନେକ ପ୍ରକାର, କେମିତି ପ୍ରସ୍ତୁତ କରାଯାଇଛି ଏବଂ କେମିତି ଓଡ଼ିଆ
ଦେଖନ୍ତୁ ପଖାଳ ସହିତ, ପଖାଳ କହିଲେ ତ ବହୁତ ପ୍ରକାର ଆଇଟମ୍ ଜଡ଼ିତ, କିନ୍ତୁ ଆମେ ଯେତିକି ସମ୍ଭବ ହେଇପାରିଛି ଯେମିତିକି ବଡ଼ିଚୁରା, ଶାଗ ଭଜା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ମାଛ ଭଜା, ଛୁଇଁ ବେସର ଇତ୍ୟାଦି ଯେତିକି ହେଇପାରିଛି ଆମେ କରିବାକୁ ଚେଷ୍ଟା କରିଛୁ, ଏବଂ ତାର ତ ସୀମା ନାହିଁ। ଆପଣଙ୍କର ଓଡ଼ିଆର ବୈଶିଷ୍ଟ୍ୟତା ଏଇଟା, ଆମର ଯେ ଖାଦ୍ୟର କିଛି ସୀମା ନାହିଁ, ଯେତେ ଆମେ ବଢ଼େଇକିରି କରିପାରିବା, ସୁନ୍ଦର କରି କରିପାରିବା, ଏଇଟା ବୋଧେ ଭାରତରେ ବିରଳ।